আজি কিছু কাম নাই সকাল বেড়ো ঘুরি বুলুছে যাই বুড়ার বাড়ির বাউন্স টানে হাণিকি আসে বাদাড়ে না বুঝবি ଆଜି ନୂଆ ବର୍ଷ ଦିନଟାରେ କରି ମକେ ସବା ଜଗେଇ ଦେନି ଏଠି ସବା କିସ କରିବା ସବା ନୂଆ ବର୍ଷଟା କେବେ କାଠ ହେଉଛି ଦେଖେଇ ଚାଲ ନା କେବେ କେବେ ଆମର ବାଡ଼ିରେ ଆମର ଘରେ କେହି ନେଇ ନନୁ ଗୁଳେ କିସ କରୁଛ ଏଇଠି ଏଠି ମୋର ହାତୀ ଦେଖି আসছে ହାତୀ ଦେଖି ଆସିছে ନା ତୋର ଦାଦା ଦୁତିଟା ଦେଖି ଆସିছে କିଛି ପ୍ରମାଣ ଅଛି ଏଠି ଚୋରିକି ଆସିছে ବୋଲି ଏଇଟା ଠକ୍ ଠକ୍ କରୁଥିଲା ମୁଁ ଦେଖି ଚାହିଁ ଖାଲି ବୁଢ଼ାଟା ପାଏ ତ ନାଇଁ ତୋ ପଛାଳେ ପୁରେଇ ଦିଏ କାହା ଆଉ ଅଛି ଯେ ପାଇବେ ସୁପାରା